ସହ ବନ୍ଧୁ ଭାବରେ ସମ୍ବନ୍ଧିତ ହୋଇଥାଏ। ଅର୍ଜୁନ କିପରି ଭଗବତ ଗୀତାକୁ ଗ୍ରହଣ କଲେ ତାହା ଜାଣି ରଖିବା ଉଚିତ। ଦଶ ମଧ୍ୟରେ ଏହା ଲୋଚିତ ହୋଇଛି। ଆପଣମାନେ ନିଜେ ପଢ଼ନ୍ତୁ କାହିଁ କହିବେ। ତାପରେ ମୋ ଭଏସ୍ ବି ଆପଣମାନେ ନିଜେ ପଢ଼ନ୍ତୁ କାହିଁ ମୁଁ କହିବି ଫେରେ ମୁଁ ତ ଟୋନ୍ ଭଲ ନାହିଁ କି ମୁଁ କହିପାରିବିନି। ଆପଣମାନେ ନିଜେ ପଢ଼ନ୍ତୁ। ତଥାପି ମୁଁ ପଢ଼ୁଛି। ପରମ ପୁରୁଷ ଭଗବାନଙ୍କ ଠାରୁ ଭଗବତ ଗୀତା ଶୁଣି ସାରିଲା ପରେ ଅର୍ଜୁନ କୃଷ୍ଣଙ୍କୁ ପରମ ବ୍ରହ୍ମ ରୂପେ ଗ୍ରହଣ କଲେ। ପ୍ରତ୍ୟେକ ଜୀବ ହେଉଛନ୍ତି ବ୍ରହ୍ମ କିନ୍ତୁ ପରମ ଜୀବ ଅର୍ଥାତ ପରମ ପୁରୁଷ ଭଗବାନ ହଉଛନ୍ତି ପରମ ବ୍ରହ୍ମ। ପରମ ଧାମର ଅର୍ଥ ହେଲା ସମସ୍ତଙ୍କର ପରମ ଆଶ୍ରୟ ସ୍ଥଳ ଅଟନ୍ତି। ପବିତ୍ରମ ଶବ୍ଦର ଅର୍ଥ ହେଲା ସେ ହଉଛନ୍ତି ବିଶୁଦ୍ଧ ଭୌତିକ ଦୋଷ ମୁକ୍ତ। ପୁରୁଷ ଶବ୍ଦର ଅର୍ଥ ହେଲା ସେ ହଉଛନ୍ତି ପରମ ଉପଭୋଗକାରୀ ବା ପରମ ଭୋକ୍ତା। ଦିବ୍ୟ ଶବ୍ଦର ଅର୍ଥ ହେଲା ଅଲୌକିକ। କାଲି କଣ ଯାଇଥିଲି ନା ଆଜି କଣ ମୁଁ ଆଜି ରହିଛି। ମୋବାଇଲ ଚାର୍ଜ ନାହିଁ ଲାଇନ ବି ନାହିଁ। ମୋବାଇଲରେ ଚାର୍ଜ ନାହିଁ ଲାଇନ ବି ନାହିଁ। ମୁଁ କାଲି କହିଦେଇଥିଲି କି ଏ ସମସ୍ୟା କିପରି ସମାଧାନ ହେବ। ପ୍ରତ୍ୟେକ ଜୀବ